ଏ ଟୋକା କ'ଣ ଏଠି ଭିକାରଟା ଭଳିଆ ଠିଆ ହେଇଛି? କଥା କ'ଣ? ଆବେ ଏ ଟୋକା, ଭିକାରଟା ଭଳିଆ କ'ଣ ଠିଆ ହେଇଛି ଗୋଟେ, ଗୋଡ଼ ଭାଙ୍ଗିକି? କିରେ ଝିଙ୍କୁ, କିରେ ତୁ? କାଇଁ, ତୋତେ ଆଉ କିଏ ଠିଆ ହେଲା ଭଳିଆ ଲାଗିଲା କିରେ? ଏ ନା ମ, ମୁଁ ଏମିତି ଟିକେ ପଚାରିଦେଲି ଆଉ। ଅତି ଚାଲାକିଆ ଭଳିଆ କଥାବାର୍ତ୍ତା କରୁଛୁ ନାଇଁ ବେ ଟୋକା? ତତେ ତ ପଚାରିଲି ଏଠି ଠିଆ ହେଇକି କ'ଣ କରୁଛୁ ବୁଲିଆ, ଏତେ କ'ଣ କଥା ପଚାରୁଛୁ କିରେ? ତୁ ବୁଝିପାରିବୁନି ମୋ ଦୁଃଖ କଥା, ବୁଝିଲୁ? ତୁ ଯା, ତୋ ବାଟରେ ଯା, ମତେ ଏଠି ଠିଆ ହେବାକୁ ଦେ ଏକୁଟିଆ। ତ କହୁନୁ ବେ ଟୋକା, ଶଳା ପଚାରିଲା ବେଳକୁ ଅତି ତେଡ଼ି ମେଡ଼ି ହଉଛୁ। କାଇଁ, ତୋ ମାଣ୍ଡୁ ଛାଡ଼ିକି ପଳେଇଲା କିରେ? ଦେଖୁଛୁ, ଗୋଟେ ବି ପଟେଇ ପାରୁନି ମାଣ୍ଡୁ, କହିଲେ କଣ ଛାଡ଼ିକି ପଳେଇଗଲା। ନହେଲେ ନ ଦେଖୁନୁ ଲଗା ଉଠିଲେ ତୁ। ଏ ଶଳା ଟୋକା କିଛି ନ କହିଲା ବେଳକୁ ଶଳା ମତେ ବେଶୀ କଥା କହୁଛି। ଦଉଛି, ରହିଥାଏ ନା। ଆଉ ତୁ କହୁନୁ, ମୁଁ ବୁଝିବିନି? ସାଙ୍ଗ କେତେବେଳେ କାମରେ ଆସେ। ସାଙ୍ଗଟା ହେଇକି ସାଙ୍ଗକୁ ଯଦି କହିବୁନି, ଲାଭ କ'ଣ ତାହେଲେ? ଏଭଳିଆ ସାଙ୍ଗ ରଖନା। ଆଉ ରଖିବୁ ଯଦି ତୋ ଦୁଃଖ କଥା କହୁନୁ। ମୁଁ କ'ଣ ମନା କରୁଛି ତୋତେ ହେଲ୍ପ କରିବିନି ବୋଲିକା? କହ। ଇରେ ଭାଇ, କଣ କହିବି, କାଳିଆଟା ଅଛି ବୋଲି ମତେ କେହି ଝିଅ ମିଳୁନାହାନ୍ତି ରେ। ଯାହାକୁ ପଟେଇବାକୁ ଗଲା ବେଳକୁ ସବୁ ମୁହଁ ମୋଡ଼ିକି ପଳଉଛନ୍ତି। ଦେଖେ, ମତେ ଭଗବାନ ଉପରୁ ଭାରି ରାଗ ଲାଗୁଛି। ମତେ ସବୁଆଡୁ ସବୁ ଭଲରେ ଗଢିଲା ସା, ଦେଖିଲା ବେଳକୁ କଲର ମିଶେଇବାକୁ ଗଲା ବେଳକୁ ମତେ କଲର ଫେଡ୍ କରିକି ଛାଡ଼ିଦେଲା। ତୁ କହିବାକୁ କ'ଣ ଚାହୁଁଛୁ କିରେ? ଦେଖେ, ମୋ ବୋଉ ଗୋରା, ମୋ ବାପା ଗୋରା। ମୋ ବୋଉ ବାପା ଯଦି ଗୋରା, ମୁଁ କାଳିଆଟା କେମିତି ହେଲି? କହ କହ, ନା ନା, ତୁ କହ। ମୁଁ ତ ସେତେବେଳୁ ସେଇ ଦିନରୁ ବସି ବସି ଭାବୁଛି ଡେଲି ଯେ ମୋ ବାପା ମା ଯଦି ଏତେ ଗୋରା, ମୁଁ ଭୁଆଁଟା ଭଳିଆ ହେଲି କେମିତି? ଯେମିତି ଲାଗୁଛି କୋଇଲା ଖଦାନରୁ ଉଠିକି ପଳେଇ ଯାଇଛି। ତାହେଲେ ତୁ ତ ବାପା ମାର ଛୁଆ ହେଇନଥିବୁ। କଣ? ସେମିତି କଣ କହୁଛୁ ଟୋକା? ସେମିତି କଣ କହୁଛୁ? ହାଁ? ହେ ହେ ଭାଇ, ରାଗୁଛୁ କାହିଁକି ଯେ? ରାଗନା, ରାଗନା। ମୋ କହିବାର ମାନେ ଇଏ ଥିଲା କି ଭଗବାନ ଦେଖେ ତତେ ସବୁଆଡୁ ସବୁ ପ୍ରକାର ଗଢ଼ିଦେଲେ। ମତେ ଲାଗୁଛି କଲର ମିଶେଇଲା ଟାଇମିଂରେ ତୋ ବୋଉ ବାପାକୁ ବୋଧେ କାହାକୁ ଗୋଟେ ଝାଡ଼ା ଲାଗିଛି ବୋଧେ। ସେ ପଳେଇ ଯାଇଛନ୍ତି ଯେତେବେଳେ, ଆଉ ଭଗବାନ କନଫ୍ୟୁଜ ହେଇଯାଇଛନ୍ତି ବୋଧେ, ଆଉ କଲର ମିଶେଇ ପାରୁନାହାନ୍ତି। ଆଉ ସେଇଥିପାଇଁ ତତେ କାଳିଆଟା କରିକି ଗଢ଼ିକି ପୃଥିବୀ ପୃଷ୍ଠ ଛାଡ଼ି ଦେଇଛନ୍ତି ବୋଧେ। ଆଉ ସେୟା ହେଇଥିବ। ତୁ ପଚାରିବୁ ତୋ ବୋପା ମାକୁ। ହଉ, ତୋରି କଥା ହେଲା। ଯଦି ବୋଉକୁ ଝାଡ଼ା ଲାଗିଲା, ବାପା ତ ଥିବ ନା? ମାନେ ବାପାକୁ ଯଦି ଝାଡ଼ା ଲାଗିଲା, ବୋଉ ତ ଥିବ। ସେ ତ ତାଙ୍କ କଲର ଦେଖିକି ତ ମତେ ଗୋରାଟେ କରିପାରିଥାନ୍ତେ ନା? କେମିତି, କେମିତି କହୁନୁ? ଦେଖେ, ତୋ ବୋଉକୁ ଝାଡ଼ା ଲାଗିଲେ ତୋ ବାପା ତାକୁ ଜଗିବାକୁ ଯାଉଥିବ, ତୋ ବାପାକୁ ଝାଡ଼ା ଲାଗିଲେ ତୋ ବୋଉ ତାକୁ ଜଗିବାକୁ ଯାଉଥିବ। ଆଉ ସେ ତ ଦି ଜଣ ଉଠିକି ପଳେଇଥିବେ, ଭଗବାନ ଆଉ ତୋତେ ଗଢ଼ିବେ କେମିତି ବା? ହେଁ, ସେ ମତେ ଲାଗୁଛି ସେୟା ହେଇଥିବ। ନହେଲେ କ'ଣ ହେଇଥିବ କହିଲୁ? ଠିକ ଅନ୍ଧାର ବେଳାରେ ବୋଧେ ତତେ ଗଢ଼ି ଦେଇଛନ୍ତି, ଆଉ ସେଇଥିପାଇଁ ତୁ ଭୁଆଁ ହେଇକି ବାହାରିଛୁ। ତାହେଲେ ମୋ ବୋଉ ବାପା ଆସିଲା ପର୍ଯ୍ୟନ୍ତ ଭଗବାନ ଟିକେ ଅପେକ୍ଷା କରିପାରିନଥାନ୍ତେ? ଏତେ ବି କଣ ଅସ୍ତବ୍ୟସ୍ତ ଥିଲେ ଯେ ମତେ ଭୁଆଁଟା କରିକି ଛାଡ଼ିଦେଲେ? ମତେ ଭଲ ଲାଗୁନି। ମୁଁ ଗୋଟେ ଭୁଆଁଟା ହେଇଛି, ଗୋଟେ ଝିଅ ଫିଅ କାହାକୁ ଗୋଟେ ପଟେଇ ପାରୁନି। ମତେ ଭାରି ଜୋରେ ରାଗ ଲାଗୁଛି। ଆରେ, ତୋ ସାଙ୍ଗ ଅଛି ନା, ଟେନସନ୍ କ'ଣ ପାଇଁ ନେଉଛୁ? ଟେନସନ୍ ନେନେ କା ନାହିଁ ରେ ବାବୁ, ଟେନସନ୍ ନେନା। ମୋ କଥା ଶୁଣୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତୁ ଯଦି ମୋ କଥା ଯଦି ମାନିଲୁ, 5 ଦିନ ଭିତରେ ଯଦି ତୁ ଗୋରା ନ ହେଇଯାଇଛୁ, ତାହେଲେ ମୋତେ କହିବୁ। ହେ, 5 ଦିନରେ ଗୋରା? ତାହେଲେ ମୁଁ ମୋ ବାପା ବୋଉ ଭଳିଆ ଧୋବଲା ଦେଖାଯିବି? ବଢିଆ କଥା ତ। ଆଗେ ତୁ ଶୁଣିଦେ ଟୋକା କଣ କହୁଛି। କାଇଁ, ଏମିତି ତୁ କଣଟା କରିବୁ କି ମୁଁ 5 ଦିନ ଭିତରେ ଗୋରା ହେଇଯିବି? ଆରେ, ମୋ ପାଖରେ ଗୋଟେ ବଢ଼ିଆ କ୍ରିମ୍ ଅଛି। ତାକୁ ଯଦି ରାତିରେ ଶୋଇଲା ବେଳେ ମୁହଁରେ ଲଗେଇକି ଶୋଇବୁ, ଦେଖିବୁ 5 ଦିନ ଭିତରେ ଯଦି ତୋ ମୁହଁ ପୁରା ସଫା ନ ପଡ଼ିଯିବ, ମୋତେ କହିବୁ। ତାହେଲେ ଭାଇ ଦଉନୁ ରେ, ଏଇନା ଦଉନୁ। ମୁଁ ଲଗେଇବି, ଆଜିଠୁ ଲଗେଇକି ଶୋଇବି ରାତିରେ। ଏ ଭାଇ, ଦେ ଦେ ଦେ, ଜଲ୍ଦି ଦେ ରେ। ମୁଁ ଆଜିଠୁ ରାତିରେ ଲଗେଇକି ଶୋଇବି ରେ। ମୁଁ ସମ୍ଭାଳି ପାରୁନି, ଦଉନୁ ରେ। ଏ ରବେ ଟୋକା, କାହିଁ ସେମିତି ଦଉଛୁ? ଦେ ଦେ ହେଇକି ମରିଯାଉଛି ଶଳା ଟୋକା ଖଣ୍ଡକ। ଦଉଛି ର, ସେମିତି ନା। ତୁ ଗୋଟେ କାମ କର, କାଲି ମୋତେ ସକାଳ 10ଟାରେ ସେ ଗାଁର ଯୋଉ କୁନିଆ ଘର ନାହିଁ ନା, ତା ଘର ପଛପଟରେ ମୋତେ ଦେଖା କର। ମୁଁ କାଲି ସେଇଠି ନେଇକି ଯିବି ତତେ, ସେଇ କ୍ରିମ୍ଟା ଦେବି। ରାତିରେ ଭଲରେ ଲଗେଇକି ଶୋଇବୁ, ମୁହଁଟା ପୁରା ଦେହ ପର୍ଯ୍ୟନ୍ତ ପୋତି ହେଇ ପଡ଼ିବ। ହେଲା? ଡେଲି ଲଗେଇକି ଶୋଇବୁ, ଦେଖିବୁ 5 ଦିନ ଭିତରେ ଯଦି ତୁ ଗୋରା ନ ହବୁ, ମୋ ଫାଳେ କାନ କାଟିକି ଉଡ଼େଇ ଦେବି। ଏ ଭାଇ, ତୁ ସତ କହୁଛୁ? ମୁଁ 5 ଦିନ ଭିତରେ ସେ କ୍ରିମ୍ ଲଗେଇଲେ ଗୋରା ହେଇଯିବି? ହଁ ବେ ଟୋକା, ହଁ ହଁ, କେତେ ଥର କହିବି ବେ? ହଉ ହଉ, ଶୁଣୁ, ମତେ ଏବେ ଯିବାକୁ ଦେ। ମୁଁ ଯାଉଛି, ସିଆଡ଼େ ମୋର କାମ ଅଛି। ଆଉ କାଲି ମତେ ପଛପଟରେ ଦେଖା କରିବୁ ସେ କୁନିଆ ଘର ପାଖରେ, ମୁଁ ତୋତେ ନେଇକି ଦେଇଦେବି। ହେଲା? ହରେ ଟୋକା, ବେଶୀ ଦେଢ଼ସିଆଣିଆ ଭଳିଆ କଥାବାର୍ତ୍ତା କରୁଥିଲୁ ନା? ତୋତେ ଦଉଛି ର। ହିରେ ଯାଉ, 5 ଦିନ ଭିତରେ ଗୋରା ହେବି। ମୁଁ କାଲି 10ଟାରେ ଯାଇକି ତାକୁ ଦେଖା କରିବି ଆଉ ସେ କ୍ରିମ୍ ଆଣିକି ଡେଲି ରାତିରେ ଲଗେଇକି ଶୋଇବି। ଏଥରକ ଝିଅ ପଟେଇକି ରହିବି। ଏ, ଏତେ ସମୟ ହେଲା, ଟୋକାଟା ଗଲା କୁଆଡ଼େ କିରେ? ଟୋକାକୁ କହିଥିଲି 10ଟା ଭିତରେ ଆସି ପହଞ୍ଚୁ ବୁଲିକା। ଶଳା ଟୋକା, ମୁଁ ଆସିକି ପହଞ୍ଚିଗଲିଣି, ଟୋକାର ଦେଖା ଦର୍ଶନ ନାହିଁ। ସେଥିରେ ଟୋକା ଖଣ୍ଡ କହୁଛି କ'ଣ ମୁଁ ଗୋରା ହେବି। ଶଳାକୁ ବହେ ସେକନ୍ତି ଧରିକି ଇଚ୍ଛା ହେଉଛି ଯେତିକି ଜୋରେ। ଏ ଭାଇ, ଦେ ରେ, ଦେ ଦେ, ଆଣିଛୁ ଟି? ତତେ ଟୋକା ଏଇନା ସମୟ ହେଲା ଏଠିକି ଆସିବା ପାଇଁ? ହୁଁ ଶଳା, ମୁଁ କେତେବେଳେ ଆସି ତତେ ଅପେକ୍ଷା କରୁଛି ବେ। ଟୋକା ଖଣ୍ଡକ, ରାଗ ଲାଗୁଛି ତୋ ଉପରେ। ଆସୁ ଆସୁ ଟିକେ ଲେଟ୍ ହେଇଗଲି ମ। ହଉ ହଉ, ଛାଡ଼ ଛାଡ଼, ଦଉନୁ, ଦେ ଦେ। ଦେବି ଯେ, ଆଉ ତତେ କ'ଣ ମାଗଣାରେ ଦେଇଦେବି ନା କ'ଣ? ଏଁ? ତୁ 5 ଦିନ ଭିତରେ ଗୋରା ହବୁ, ଜାଣିପାରୁନୁ ବୋଧେ। ଆଉ ତୁ ବା କହିଥିଲୁ ସାଙ୍ଗକୁ ସାହାଯ୍ୟ କରିବୁ ବୋଲି, ଆଉ ପୁଣି ତତେ କଣ ଦରକାର? ଆଉ ତୁ ବି କହିଥିଲୁ ମତେ ଯାହା ଦରକାର ମୁଁ ମାଗିଲେ ତୁ ଦବୁ। ହଉ, ଜଲ୍ଦି ଜଲ୍ଦି କହ, କଣ ଦରକାର? ଦେଖେ, ମୁଁ ତତେ ମ୍ୟାଜିକ ବାଲା ଗୋଟେ ମଲମ ଦେବି, ତୁ ସେଟା ଲଗେଇବୁ, ରାତି ଯାକ ଲଗେଇକି ରଖିବୁ ସବୁବେଳେ। ତୁ 5 ଦିନ ଭିତରେ ଗୋରା ହେଇଯିବୁ। ତୁ ଗୋରା ହେଇଗଲେ ମାଣ୍ଡୁ ପଟେଇବୁ, ମତେ କ'ଣଟା ମିଳିବ? ତୁ ଗୋଟେ କାମ କର, ସେଥିପାଇଁ ତୁ ମତେ 2000 ଟଙ୍କାଟି ଦେ। ଯଦି 2000 ଟଙ୍କା ଦବୁ, ତାହେଲେ ଏଇ ମଲମଟାକୁ ମୁଁ ଦେବି। ଏ, 2000 ଟଙ୍କା କୋଉଥିପାଇଁ ବା, କୋଉଥିପାଇଁ? ଏ, ଏମିତି ସେ କ୍ରିମଟା କେତେ ଟଙ୍କା ନେଇଛି କି? ଦେଖେ, ସେ ମଲମ ଦାମ ଯଦି ତୁ ଯଦି ଶୁଣିବୁ, ତୋ ଆଖି ଡୋଳା ଦିଟା ପଦାକୁ ବାହାରି ଆସିବ। ତୁ ସାଙ୍ଗଟା ବୁଲିଆ, ସେଇଥିପାଇଁ ମୁଁ ତୋତେ କମ ରେଟ୍ରେ କହୁଛି। ନହେଲେ ସେ କ୍ରିମର ଦାମ ଜାଣିଛୁ କେତେ? 5000 ଟଙ୍କା। କଣ, 5000 ଟଙ୍କା? ଏମିତି ସେ କି କ୍ରିମଟା କି ରେ? ହେଁ? ତତେ ଗୋରା ହେବାର ଇଚ୍ଛା ଅଛି କି ନାହିଁ, ହଁ ନା ନା? ହଁ, ଇଚ୍ଛା ଅଛି। ହଁ, କଥା ସରିଲା, ଆଉ କ'ଣ? 5000 ଟଙ୍କା ଦେଇକି ତୁ କ୍ରିମ୍ ଆଣିବା ଅପେକ୍ଷା ମୋଠୁ 2000 ଟଙ୍କାର କ୍ରିମ୍ଟା ନେବୁ, ଲଗେଇବୁ ରାତି ଯାକ, 5 ଦିନରେ ଗୋରା ହବୁ। ସେଥିରେ ପୁଣି ଗୋରା ହେଇଗଲେ ମାଣ୍ଡୁ ପଟେଇବୁ, ହଁ, ବାହା ସାହା ହେଇକି ପିଲା ଛୁଆ କରିବୁ, ଏତେ ପାଲା କରିବୁ। ଟଙ୍କା 2000 ଦେଲା ତ ଛାତି ମୁର୍ଦମା ଫାଟି ଯାଉଛି ନା ବେ? ହଁ, ଏମିତି ଫାଟି ଯାଉଛି। ଏ କ୍ରିମଟା ପାଇଁ ମୁଁ ଆକୁ 2000 ଟଙ୍କା ଦେବି? ଆ, ଏ ଟୋକା ବୁରୁ ବୁରୁ ହଉଛି, ଆର ନେବା ପାଇଁ ଇଚ୍ଛା ନାହିଁ। ଏ, ମୁଁ ଯାଏ ଯାଏ, ଏଇଠି ଠିଆ ହେଇକି ମୁଁ ସମୟ ବର୍ବାଦ କରିବା ପାଇଁ ଚାହୁଁନି। ମୁଁ ଯାଏ ରେ। ଏ ନା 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 ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ମୁଁ ଏମିତି ଟିକେ ଭାବୁଥିଲି ମ, 2000 ଟଙ୍କା ମୋ ପାଖରେ ନଥିଲା ତ। ଅହୁ, ମୋ ପାଖରେ ଏଇନା 2000 ଟଙ୍କା ନାହିଁ, ଫୋନ ପେ କରିଦେଲେ ଚଳିବ ତ? ଫୋନ ପେ କରିବୁ ଟୋକା? ଆ, ଯେତିକି ଅଛି ଦଉନୁ ନନେ। ଏଁ, ଆଉ ଅଧା ପଇସା ନନେ ଯାଇକି ଫୋନ ପେ କରିଦେବୁ। କିଛି ନାହିଁ ବା, ଥିଲେ କଣ ମୁଁ ଦେଇ ଦେଇନଥାନ୍ତି? ନାହିଁ ବୋଲି ତ ସେଇଥିପାଇଁ କହୁଛି। ମୁଁ ଘରକୁ ଯାଇକି ଏଇ ସାଙ୍ଗେ ସାଙ୍ଗେ ଫୋନ ପେ କରିଦଉଛି ନା, ତୁ ବ୍ୟସ୍ତ କାଇଁ ହଉଛୁ? ଏ ଭାଇ, କିଛି ଟିକେ କାଟିଲେ ହୁଅନ୍ତାନି? ଟଙ୍କା 2000 ଟଙ୍କା ଅଧିକ ହେଇଯାଉଛି ମ, ଟିକେ କାଟିକି କହୁନୁ, ସାଙ୍ଗଟା ହବୁ ଏମିତି କହୁଛୁ ମ। ମୁଁ ଯାଏ। ଏ ଏ ଟୋକାର ଗୋରା ହେବା ପାଇଁ ଇଚ୍ଛା ନାହିଁ। ଏଇଟା ଖାଲି ଆସିକି ମୋ ପାଖରେ ଭଟର ଭଟର ହଉଛି। ବେକାରଟାରେ ଏଇଠିକି ଆସିଲି ହେରି। ମୁଁ ଯାଉଛି ହେରି। ଓ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ କହିବିନି, ଆଉ କହିବିନି ବା। ମୁଁ 2000 ଟଙ୍କା ପଠେଇଦେବି ତୋତେ ଫୋନ ପେରେ। ଏଇନା ଦଉନୁ, ଦେ ମୋ କ୍ରିମଟା ଦେ, ମୁଁ 5 ଦିନ ଭିତରେ ଗୋରା ହେବି, ଦେ। ଫୋନ ପେ କରିବୁ? ଏଇନା କାଢିକି ଫୋନରେ ପେ କରୁନୁ ବେ। ମୁଁ ବା ଫୋନ ନେଇକି ଆସିନି। ମୁଁ ଫୋନ ଆଣିଥିଲେ କଣ କରିଦେଇନଥାନ୍ତି? ଛୁଆ ଟୋକା, ଅନ୍ୟବେଳେ ଫୋନ ଧରିକି ବୁଲୁଥିବୁ। ହଁ, ଯେତେବେଳେ ପେମେଣ୍ଟ କରିବା କଥା କହିବି, ସେତେବେଳେ କହିବୁ ମୋ ପାଖରେ ଫୋନ ନାହିଁ। ଆଇଲୁ ବେ ଟୋକା, ଦେଖି କୋଉଠି ଫୋନ ନାହିଁ। ଓହେ, ଦେଖୁନୁ, ଦେଖେ, ମୁଁ ଫୋନ ନେଇକି ଆସିନି। ମୋ ପ୍ୟାଣ୍ଟ ଚେକ୍ କରୁନୁ, ଯଦି ପାଇଗଲୁ ତାହେଲେ ମୁଁ କରିଦେବି। କହୁଛି ମୁଁ ନେଇକି ଆସିନି। ମୁଁ ଘରକୁ ଗଲେ ଫୋନ ପେ କରିଦେବି ତୋର। ମୋ ପାଖରେ ଏଇନା ଫୋନ କି କ୍ୟାସ୍ ନାହିଁ, ଏବେ ଦେ। ଦେଖ ଟୋକା, ଚୁପଚାପ ଯାଇକି ଘରେ 2000 ଟଙ୍କା ଫୋନ ପେ କରିଦେବୁ, ହେଲା? ନହେଲେ ଭଲ ହବନି। ଏ ହଁ ରେ ଭାଇ, କାହିଁ ସେମିତି ହଉଛୁ? ବ୍ୟସ୍ତ ନା, ମୁଁ କରିଦେବି। ଆଉ ଏଇ ନେବେ। ଏ ଭାଇ, ଏଟା ତ ଯାଦୁ ମଲମ ଲେଖା ହେଇଛି, ହେଁ? ଆଉ ମୁଁ ଆଉ ତତେ କ'ଣଟା କହୁଥିଲି କି? ମ୍ୟାଜିକ ମଲମ ମାନେ ଏଇ ଏଇ ଯାଦୁ ମଲମ। ଏହାକୁ ଲଗେଇଦେବୁ, ତୋ ମୁହଁ ପୁରା 5 ଦିନ ଭିତରେ ଗୋରା। ଏ ଭାଇ, ମତେ କାହିଁ ଠିକ ଲାଗୁନି ରେ, ଏଟା କାମ କରିବ ଟି? ତୁ ଦେଇଦେ, ଦେଇଦେ। ତୋର ଇଚ୍ଛା ନାହିଁ ଗୋରା ହେବାକୁ। ତୁ ଦେଲୁ, ଦେ, ମୁଁ ନେଇକି ପଳାଏ, ଦେ। ଏ ନା ନା ଭାଇ, ଆଉ କହିବିନି, ଆଉ କହିବିନି। ଆଉ ମୁଁ ଘରକୁ ଯାଇକି ତତେ 2000 ଟଙ୍କା ପେ କରୁଛି, ହେଲା? ଆଉ ଘରକୁ ଗଲେ ଯାଇକି ସାଙ୍ଗେ ସାଙ୍ଗେ କରିବୁ ରେ ଟୋକା, ନହେଲେ ଭଲ ହବନି କହିଦଉଛି। ହଁ, ଏ ଟୋକା, ଜଲ୍ଦି ଘରକୁ ଯାଇକି ମତେ 2000 ଟଙ୍କା ପଠା। ଏ ହଁ ମୋ ଭାଇ, ମୁଁ ଯାଇକି ପଠଉଛି, କାହିଁ ସେମିତି ହଉଛୁ? ଏ ଟୋକା ଦବଟି 2000 ଟଙ୍କା? କେ ଜାଣି ଦବ କି ନାହିଁ। କହୁଛି ତ, ଦେଖିଆ, ଦେଇଦେବ ବୋଧେ। ଲୋଭରେ ଆଇଛି ଟୋକା ଖଣ୍ଡକ, ଗୋରା ହବ। ସେ କାହିଁ ଜାଣିବ କାଚ କୁଣ୍ଡିଆ ମଲମ ଦେଇଛି ବୁଲିକା। ହେ।